ପୂର୍ଣ୍ଣାଙ୍ଗ ନହେଲେ ବି ଆଜି ବିଧାନସଭାରେ ଆଗତ ହୋଇଛି କାମ ଚଳା ବଜେଟ୍ ବିକାଶ ପାଇଁ ଟଙ୍କା ଦରକାର ଅଧିକ ଟଙ୍କା ଦରକାର ବଜେଟ୍ର ଅଧା ଦରମା ପେନ୍ସନ୍ ଓ ଋଣ ପରିଶୋଧରେ ଶେଷ ବିକାଶ ପାଇଁ ଭୋଟ୍ ବଜେଟ୍ର 40% ଅର୍ଥ ହୋଇପାରୁଛି ବ୍ୟବହାର ସବୁ ମୂଳରେ ରାଜ୍ୟର ନିଜସ୍ୱ ରାଜସ୍ୱ ବଢ଼ୁନାହିଁ ବଜେଟ୍ର 1/3 କମ୍ ନିଜସ୍ୱ ରୋଜଗାର କୃଷି ହସ୍ତଶିଳ୍ପ କୁଟୀର ଶିଳ୍ପ ପର୍ଯ୍ୟଟନ କଳା ଓ ଭାସ୍କର୍ଯ୍ୟ କାହିଁକି ଓଡ଼ିଶାକୁ ଦେଇପାରିବନି ଅଧିକ ରୋଜଗାରର ସୁଯୋଗ ପ୍ରାକୃତିକ ଅବଦାନ ବନାମ ଆମର ପୁରୁଷାର୍ଥ ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ଟଙ୍କା ଚିନ୍ତା ଆଜି ରାତି 8:30